ସମସ୍ତଙ୍କୁ ଖ୍ରୀଷ୍ଟୀୟ ପ୍ରେମରେ ମୋର ନମସ୍କାର। ପ୍ରିୟ ମୋର ଭାଇ ଆଉ ଭଉଣୀମାନେ, ଶାସ୍ତ୍ରରେ ଲେଖାଯାଏ, ପ୍ରଭୁ ଯୀଶୁ କହୁଛନ୍ତି, ତୁମେମାନେ ସତ୍ୟ ଜ୍ଞାତ ହେବ ଆଉ ସେ ସତ୍ୟ ତୁମକୁ ମୁକ୍ତ କରିବ। ସତ୍ୟ କ'ଣ? ସତ୍ୟ ହେଲା ପାପର ବେତନ ମୃତ୍ୟୁ ଅଟେ, କିନ୍ତୁ ଈଶ୍ୱରଙ୍କ ଅନୁଗ୍ରହ ଦାନ ଆମ୍ଭମାନଙ୍କ ପ୍ରଭୁ ଯୀଶୁଙ୍କ ଦ୍ୱାରା ଅନନ୍ତ ଜୀବନ ଅଟେ। ପ୍ରିୟ ମୋର ଭାଇ ଆଉ ଭଉଣୀମାନେ, ପାପର ବେତନ ମୃତ୍ୟୁ ଅଟେ। ଆମେ କୌଣସି କାର୍ଯ୍ୟ ଦ୍ୱାରା ଆମ ପାପକୁ ଆମେ ଧୋଇପାରିବାନି। କେଉଁଠି ଯାଇକି ବୁଡ଼ିଆ ଥିଲେ ପାପ ଧୋଇ ହେବନି କି ମାଇଲେ ମାଇଲେ ଚାଲିଲେ ପାପ କେବେ ଧୋଇଯିବନି। ପ୍ରିୟ ମୋର ଭାଇ ଆଉ ଭଉଣୀମାନେ, ତାର ବେତନ ମୃତ୍ୟୁ ଅଟେ। ଆମ୍ଭମାନଙ୍କ ପାଇଁ ପ୍ରଭୁ ଯୀଶୁ ସ୍ୱର୍ଗ ଛାଡ଼ିକି ଆସିଲେ। ପ୍ରଭୁ ଯୀଶୁ କାର୍ଯ୍ୟ କରିସାରିଛନ୍ତି। ଆମେ ଯେ କହୁଛେ ଦାନ ଦକ୍ଷିଣା ଦେଲେ ପାପ ଧୋଇଯିବ, କୌଣସି ଭଲ କାମ କଲେ ପାପ ଧୋଇଯିବ, ତା କେବେ ଧୋଇ ହୁଏ ନାହିଁ। ପ୍ରଭୁ ଯୀଶୁ କାର୍ଯ୍ୟ କରିସାରିଛନ୍ତି। ଆମକୁ କିଛି କରିବାର ନାହିଁ, କେବଳ ତାଙ୍କ ଉପରେ ବିଶ୍ୱାସ କରିବାର ଅଛି। ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହୁଁଛି, ଲୋକମାନେ ଅନେକ କୁହନ୍ତି ପ୍ରଭୁ ଯୀଶୁଙ୍କୁ ତ କ୍ରୁଶରେ 3ଟା କଣ୍ଟାରେ ଟଙ୍ଗେଇ ଦିଆଗଲା। ମୁଁ ଆଜି କହିବାକୁ ଚାହେଁ, ସେ କ'ଣ ପାଇଁ ସେଦିନ 3ଟା କଣ୍ଟାରେ ଟଙ୍ଗା ଗଲେ? ପ୍ରିୟ ମୋର ଭାଇ ଆଉ ଭଉଣୀମାନେ, ପରମେଶ୍ୱର ମୋ ପାଇଁ, ଆପଣମାନଙ୍କ ପାଇଁ, ସାରା ଜଗତ ପାଇଁ ସେ କାର୍ଯ୍ୟ କରିସାରିଛନ୍ତି। ମଣିଷ ନିଜ ଇଚ୍ଛାରେ କେବେ ଆଉ ସିଏ ମୁକ୍ତି ପାଇପାରିବ ନାହିଁ। ସେ ମୁକ୍ତିର କାର୍ଯ୍ୟ ସେ କରିସାରିଛନ୍ତି। ଆମ ପାପ ପାଇଁ ସିଏ ବଳୀକୃତ ହୋଇଛନ୍ତି। ସେଥିପାଇଁ ସେଦିନ ସେ କ୍ରୁଶରେ 3ଟା କଣ୍ଟାରେ ଟଙ୍ଗା ଗଲେ। ଆମକୁ ତା ବିଶ୍ୱାସ କରିବାର ଅଛି। ଆମକୁ ବିଶ୍ୱାସ କରିବାର ଅଛି, ପ୍ରଭୁ ଯୀଶୁ ମୋ ପାଇଁ ସେଦିନ ସ୍ୱର୍ଗ ଛାଡ଼ିକି ଆସିଲେ। ପ୍ରଭୁ ଯୀଶୁ ମୋ ପାଇଁ ସେଦିନ କ୍ରୁଶକୁ ବହିଲେ। ମୋ ଜୀବନର କରିଥିବା ପାପ ପାଇଁ ସେଦିନ ସେ ବଳୀକୃତ ହେଲେ। ପ୍ରଭୁ ଯୀଶୁ କହୁଛନ୍ତି, ତୁମେ ଭୟ କର ନାହିଁ, କେବଳ ବିଶ୍ୱାସ କର। ଆମେ ବିଶ୍ୱାସ କରିବା, ତା ଦ୍ୱାରା ଆମେ ମୁକ୍ତି ପାଇବା। ପ୍ରଭୁ ଯୀଶୁ ସେ କାର୍ଯ୍ୟ କରିସାରିଛନ୍ତି। ପ୍ରିୟ ମୋର ଭାଇ ଆଉ ଭଉଣୀମାନେ, ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।